ଫ୍ରେଣ୍ଡସ୍, ଜିଓର କିଛି ଫ୍ରି ଡାଟା ଏବେ ଆଭେଲେବୁଲ ହୋଇଯାଇଛି। କିଛି ମଡ଼େଲରେ ଯଦି ଆପଣ କୌଣସି ନୂଆ ହ୍ୟାଣ୍ଡସେଟ୍ କିଣୁଛନ୍ତି କି ଏକ୍ଜିଷ୍ଟିଂ ହ୍ୟାଣ୍ଡସେଟ୍ କିଣୁଛନ୍ତି, ଜିଓର ଡବଲ ଡାଟା ଆପଣଙ୍କୁ କେଉଁଥିରେ ମିଳୁଛି, ତ ଏହି ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବେ ଜଣାଇବି। ତ ଦେଖନ୍ତୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ନମସ୍କାର ନମସ୍କାର ଫ୍ରେଣ୍ଡସ୍, ମୁଁ ଉମାକାନ୍ତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଟ୍ୟୁବ୍। ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁଠି ରିଲାଏନ୍ସ ଜିଓର ଆପଣଙ୍କୁ ଡବଲ ଡାଟା ମିଳୁଛି କିମ୍ବା ଏକ୍ସଟ୍ରା ଡାଟା ମିଳୁଛି, ସେ ଆପଣଙ୍କୁ ଯଦି ଆପଣ 20% ଡାଟା ମିଳିପାରିବ ପ୍ରତି ମାସ, ପ୍ରତି ଦିନ ଆପଣଙ୍କୁ ମନ୍ଥଲି ଆପଣଙ୍କୁ 6 GB ଏକ୍ସଟ୍ରା ମିଳିପାରିବ। ଯଦି ଆପଣ 30 GB ଗୋଟେ ମାସ ହେଉଛି ଗୋଟେ ପର୍ ଡେ ଆପଣଙ୍କୁ, ସେଠି ଆପଣଙ୍କୁ 20% ଏକ୍ସଟ୍ରା ମିଳିପାରିବ। ତ ଆପଣଙ୍କୁ ମାସକୁ 6 GB ଏକ୍ସଟ୍ରା ମିଳିପାରିବ। ତ ଏଇ ଡିଭାଇସ୍ ଯେଉଁ ଡିଭାଇସ୍ରେ ମିଳିବ, ଯଦି ଆପଣ ନୂଆ କିଣୁଛନ୍ତି ଲାଇଫ୍ର ଡିଭାଇସ୍ଟି, ବର୍ତ୍ତମାନ ମୁଁ ଲାଇଫ୍ ଡିଭାଇସ୍ ବିଷୟରେ କହୁଛି, ଯଦି ଲାଇଫ୍ର ଡିଭାଇସ୍ ନୂଆ କିଣୁଛନ୍ତି 9 ତାରିଖ, ଜୁନ୍ 9 ତାରିଖ ଠାରୁ ଯଦି ମାର୍ଚ୍ଚ 31, 2018 ଭିତରେ ଯଦି କୌଣସି ମଡ଼େଲ କିଣୁଛନ୍ତି, ତ ସେଥିରେ ଆପଣଙ୍କୁ ମିଳିପାରିବ। ତ ମଡ଼େଲ ନାଁ କହିଦେଉଛି, ଲାଇଫ୍ର Earth 1, 2, Water 1, Water 7S, Water 8, Water 10, Water 11, F1, F1S, Wine 4S, ଯେଉଁଟାକି ଆପଣ 9 ତାରିଖ ପରଠାରୁ ହିଁ କିଣିଥିବେ ସେଇଥିରେ ହିଁ ଆପଣ ଆପଣ ଏଥିରେ କେମିତି ପାଇପାରିବେ। ଯଦି ଆପଣ ଗୋଟେ ନୂଆ, ଆପଣ ପୁରୁଣା କଷ୍ଟମର ହୁଅନ୍ତୁ କିମ୍ବା ନୂଆ କଷ୍ଟମର, ଏଥିରେ ଆପଣ ପାଇପାରିବେ। କିନ୍ତୁ ଆପଣଙ୍କୁ ମିନିମମ୍ ରିଚାର୍ଜ କରିବାର ଥିବ 309, 509 ରିଚାର୍ଜ କରିଥିଲେ ଏ ବେନିଫିଟ୍ ଆପଣ ପାଇପାରିବେ, 6 GB ଏକ୍ସଟ୍ରା ଡାଟା ପାଇପାରିବେ। ତ ଟର୍ମ ଆଣ୍ଡ କଣ୍ଡିସନ୍ ବାସ୍ ଏତିକି ହିଁ ଆପଣଙ୍କୁ ରଖାଯାଇଛି। ବର୍ତ୍ତମାନ ଯିବା ସାମସଙ୍ଗକୁ। ତ ଫ୍ରେଣ୍ଡ, ସାମସଙ୍ଗ ବି କିଛି ଅଫର୍ ବି ବାଦ୍ ପଡ଼ିନି, ସାମସଙ୍ଗ ମଧ୍ୟ ଅଫର୍ ମଧ୍ୟ ପାଇଛି। ସାମସଙ୍ଗରେ ଯଦି ଆପଣ S8, S8 Plus କରୁଛନ୍ତି, ଆପଣଙ୍କୁ ଏଠି ଡବଲ ଡାଟା ମିଳିପାରିବ। ଯଦି 300 ଆପଣ ରିଚାର୍ଜ କରୁଛନ୍ତି ପର୍ ଡେ ଆପଣଙ୍କୁ 30 GB ମିଳୁଛି, ତ ଏକ୍ସଟ୍ରା 30 GB ଆପଣଙ୍କୁ ହିଁ ମିଳିବ। ତ ଏଇ ଅଫର୍ଟି ଆପଣଙ୍କୁ ଯଦି May 1 ପରଠାରୁ ଯଦି ଆପଣ କିଣୁଛନ୍ତି, ତ ଆପଣଙ୍କୁ ଏଠି ମିଳିପାରିବ। ଓକେ ଫ୍ରେଣ୍ଡସ୍, ଏଥିରେ ବି ଏକ୍ଜିଷ୍ଟିଂ ଆଣ୍ଡ ନ୍ୟୁ କଷ୍ଟମର ମଧ୍ୟ ଆପଣ ଏଥିରେ ପାଇପାରିବେ। ତ ବାସ୍ ଏତିକି ହିଁ ଥିଲା ଆଜି, ଏଇଟା ଆପଣଙ୍କୁ ଅଫର୍ ମିଳିବାର। ତ ନେକ୍ସଟ ଅଫର୍ଟି ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ମୋଟୋରୋଲାର ଅଛି। ମୋଟୋରୋଲା ମୋବାଇଲ୍ରେ ଯଦି ଆପଣ କିଣୁଛନ୍ତି ସେଥିରେ ବି ଅଫର୍ ପାଇପାରିବେ, ଏକ୍ସଟ୍ରା 100 GB ପାଇପାରିବେ। ଯଦି ମୋଟୋ ଜେ ଟୁ ଯେଉଁଟା ନୂଆ ଲଞ୍ଚ ହେଇଛି, ମୋଟୋ ଜେ 2 ଯଦି ଆପଣ କିଣୁଛନ୍ତି, ଆପଣ ଜୁନ୍ 15 ତାରିଖ ଠାରୁ ଯଦି କିଣୁଛନ୍ତି, ତ ଆପଣ ଏଥିରେ ପାଇପାରିବେ ଏକ୍ସଟ୍ରା 100 GB ଡାଟା। ଓକେ ଫ୍ରେଣ୍ଡସ୍, ତ ବ୍ରାସ୍ ଆପଣ ଯଦି ଏ ଭିଡ଼ିଓକୁ ପସନ୍ଦ ଆସୁଛି, ତ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।